नमस्कार, मु आपणक बंधु प्राची महापात्र। टाटा परिवार रो सदस्य न होई मध्य टाटा ग्रुप रो चेयरमैन थिले साइरस मिस्त्री। सड़क दुर्घटना रे केमिति एते बड़ घटना घटीगला दुनिया को सेई प्रश्न एबे खाई गुड़ाउछि। साइरसंक उपरे जेतिकि बड़ दायित्व सुरक्षा भी सेतिकि थिला। मर्सिडीज भली हाई टेक्निक रो कार रे साइरस मिस्त्रींकर मृत्यु हेबा घटना आश्चर्य करिबा स्वाभाविक कथा। तेबे काहीकि हेला दुर्घटना, कौन साइरस मिस्त्री बंचि जाई पारि थांते कि? डाक्टर एवं मुंबई पुलिस रो कहिबा हेला सीट बेल्ट लगाई थिले बंचि जाई पारि थांते साइरस मिस्त्री। कौन सीट बेल्ट न लगाइबा जीवन पई विपद कि? देखंतु पूरा वीडियो। ଭାରତର ଏହି ଷ୍ଟାର ବ୍ୟବସାୟୀଙ୍କୁ ପୁରା ଦେଶ ଶ୍ରଦ୍ଧାଞ୍ଜଳି ଦେଇଛି। ଭବିଷ୍ୟତର ଏକ ଉଜ୍ଜ୍ୱଳ ଏବଂ ମାର୍ଗଦର୍ଶକଙ୍କୁ ହରାଇ ଦେଶ ଦୁଃଖ କରୁଛି, କାରଣ ଦେଶର ଆର୍ଥିକ ପ୍ରଗତି କ୍ଷେତ୍ରରେ ସାଇରସ୍ ମିସ୍ତ୍ରୀଙ୍କ ଯୋଗଦାନ ଅତୁଳନୀୟ। ହେଲେ ସାମାନ୍ୟ ଭୁଲ ଅଭ୍ୟାସ ପାଇଁ ଚାଲିଯାଇଛି ସାଇରସ୍ ମିସ୍ତ୍ରୀଙ୍କ ଜୀବନ, ଆଉ ସେ ଭୁଲଟି ଥିଲା ନିଜ ସୁରକ୍ଷା ପ୍ରତି ଧ୍ୟାନ ନଦେବା। ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିଲେ ସାଇରସ୍ ମିସ୍ତ୍ରୀ, ତାଙ୍କ ସହ କାର୍ରେ ଆଉ ତିନି ଜଣ ଥିଲେ। ଅନାୟିକା ନାମକ ଜଣେ ମହିଳା ଡାକ୍ତର ଗାଡ଼ି ଚଲାଉଥିଲେ ସେଦିନ। ଦେଖଣାହାରୀ କୁହନ୍ତି ଖୁବ୍ ସ୍ପିଡ୍ରେ ଗାଡ଼ି ଥିଲା। ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବା ସମୟରେ ଦିନ ତିନିଟା ବେଳେ ରାସ୍ତାରେ ଥିବା ଏକ ବ୍ରିଜ୍ରେ ଧକ୍କା ଦେଇଥିଲା ମର୍ସିଡିଜ୍ କାର୍। ସୂର୍ଯ୍ୟ ନଦୀ ପୋଲ ଉପରେ ବ୍ରିଜ୍ ଡିଭାଇଡର୍ରେ ପିଟି ହୋଇଯାଇଥିଲା ଗାଡ଼ିଟି, ଆଉ ଘଟିଥିଲା ଏତେ ବଡ଼ ଦୁର୍ଘଟଣା। ଧକ୍କା ଏତେ ଜୋର୍ରେ ଥିଲା ଯେ ମର୍ସିଡିଜ୍ ଭଳି ଗାଡ଼ିର ଆଗପଟ ଛତୁ ହୋଇଯାଇଥିଲା। ଗାଡ଼ି ଫ୍ରଣ୍ଟରେ ଲାଗିଥିବା ସମସ୍ତ ଏୟାର୍ ବ୍ୟାଗ୍ ତୁରନ୍ତ ଖୋଲିଗଲା। ହେଲେ ଧକ୍କା ଏତେ ଜୋର୍ରେ ଥିଲା ଯେ ପିଟି ହେବା ଫଳରେ ସାଇରସ୍ ମିସ୍ତ୍ରୀ ଓ ତାଙ୍କ ସହ ପଛରେ ବସିଥିବା ଜାହାଙ୍ଗୀର ପାଣ୍ଡୋଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ମହାରାଷ୍ଟ୍ରର ସରକାର ଏବଂ ପୋଲିସ ତଦନ୍ତ କରିବା ପରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପଛ ସିଟ୍ ବେଲ୍ଟ ପିନ୍ଧିନଥିଲେ ସାଇରସ୍ ମିସ୍ତ୍ରୀ ଓ ତାଙ୍କ ସହ ଥିବା ଅନ୍ୟ ବ୍ୟକ୍ତି ଜାହାଙ୍ଗୀର, ଯାହାଫଳରେ ମୁଣ୍ଡ ଏବଂ ଛାତିରେ ମାଡ଼ ହେବା ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆଗରେ ବସିଥିବା ଏବଂ ଗାଡ଼ି ଚଳାଉଥିବା ଅନାୟିକାଙ୍କ ଜୀବନ କେବଳ ଏୟାର୍ ବ୍ୟାଗ୍ ଏବଂ ସିଟ୍ ବେଲ୍ଟ ପାଇଁ ବଞ୍ଚିଯାଇଛି। ଏହି ଘଟଣାରୁ ଜଣାପଡ଼ୁଛି ଏୟାର୍ ବ୍ୟାଗ୍ ଥିବା ଗାଡ଼ି ସହ ସିଟ୍ ବେଲ୍ଟ ଲଗାଇ ଗାଡ଼ିରେ ବସିବା କଥା ସମସ୍ତ ଯାତ୍ରୀଙ୍କୁ। ଆଗରେ ବସିଲେ ସିଟ୍ ବେଲ୍ଟ ଯେତିକି ଜରୁରୀ, ପଛରେ ବସିଲେ ବି ସେତିକି ଆବଶ୍ୟକ ସିଟ୍ ବେଲ୍ଟ। ହେଲେ ଆମେ ମାନୁଛେ କେତେ? ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଗାଡ଼ିରେ ପଛରେ ବସିଥିବା ଲୋକ ବି ସିଟ୍ ବେଲ୍ଟ ପିନ୍ଧିବା ଜରୁରୀ କି? ଯଦି ହଁ, ତେବେ ଭାରତରେ 99% ଲୋକ ପଛରେ ବସିଲେ ସିଟ୍ ବେଲ୍ଟ ପିନ୍ଧନ୍ତି ନାହିଁ କାହିଁକି? ଏନେଇ କେବେ ବିଶେଷ ସଚେତନ କରାଯାଇ ନାହିଁ କାହିଁକି? କ'ଣ ଦେଶ ଏତେ ବଡ଼ ବ୍ୟବସାୟୀଙ୍କୁ ହରାଇବା ପରେ ଏ ନେଇ କୌଣସି ପ୍ରକାରର ନୂଆ ନିୟମ ଆଣିବ କି? ବା ପଛରେ ବସିଥିବା ବ୍ୟକ୍ତି ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ କରାଯିବ ବୋଲି ଆମେ ଆଶା କରିପାରିବା କି? ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମେ ଗାଡ଼ିରେ ସିଟ୍ ବେଲ୍ଟ ଲଗାଇବା ପାଇଁ ପ୍ରସ୍ତାବ କିଏ ଦେଇଥିଲା, କାହିଁକି ଦେଇଥିଲା। ପ୍ରଥମେ ଭଲ୍ଭୋ କମ୍ପାନୀକୁ ଜଣେ ବ୍ୟକ୍ତି 3 ସିଟ୍ ବେଲ୍ଟ ଲଗାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ସମ୍ପର୍କୀୟଙ୍କୁ ଏକ ଦୁର୍ଘଟଣାରେ ହରାଇବା ପରେ ସେ ଭଲ୍ଭୋ କମ୍ପାନୀକୁ ନିଜର ପ୍ରସ୍ତାବ ଦେଲେ। ପ୍ରଥମେ ତ କମ୍ପାନୀ ମାନିନଥିଲା, କିନ୍ତୁ ପରେ ବ୍ୟକ୍ତିଙ୍କ କଥାକୁ ଗ୍ରହଣ କରାଯାଇଥିଲା, ଆଉ ତାପରେ ଜଣାପଡ଼ିଲା ଭଲ୍ଭୋରେ ଦୁର୍ଘଟଣାରେ କାହାର କ୍ଷତି ହେଉନାହିଁ ଏହି ସିଟ୍ ବେଲ୍ଟ ପାଇଁ। ତାପରେ ସବୁ କାର୍ କମ୍ପାନୀ, ସବୁ ବସ୍, ଟ୍ରକ୍ ଯେତେ ବି ଅଛନ୍ତି, ସମସ୍ତ କମ୍ପାନୀ ସିଟ୍ ବେଲ୍ଟକୁ ନିଜ ନିଜ ଗାଡ଼ିରେ ଲଗାଇ ଚାଲିଲେ। ଖବର ନେବାରୁ ଜଣାପଡ଼ିଲା ପ୍ରତ୍ୟେକ ବର୍ଷ 10 ଲକ୍ଷ ଲୋକ ବଞ୍ଚିଯାଉଛନ୍ତି କେବଳ ସିଟ୍ ବେଲ୍ଟ ଲଗାଇବା ପାଇଁ। ସର୍ଭେ କହୁଛି ଭାରତବର୍ଷରେ ବର୍ଷକୁ 1,47,000 ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ରୋଡ୍ ଆକ୍ସିଡେଣ୍ଟରେ, ଆଉ ଜଣାପଡ଼ିଛି ଏମାନଙ୍କ ଭିତରୁ 99% ଲୋକ ସିଟ୍ ବେଲ୍ଟ ବ୍ୟବହାର କରିନଥାନ୍ତି। ଯେତେବେଳେ ଗାଡ଼ି ହାଇୱେ ବା ଏକ୍ସପ୍ରେସ୍ ୱେକୁ ଉଠାଇ ଦିଅନ୍ତି, ତା ପରଠାରୁ ସେମାନେ ସିଟ୍ ବେଲ୍ଟ ଖୋଲି ଦିଅନ୍ତି। ଆପଣମାନେ କେତେ ସତର୍କ ଆଉ ସଚେତନ ତାହା ଆପଣ ଏବେ ଅନୁମାନ କରିପାରୁଥିବେ। ଯେବେ ଆପଣ ଜାଣିବେ 90%ରୁ ଅଧିକ ଲୋକ ଭାରତରେ ସିଟ୍ ବେଲ୍ଟ ଲଗାତେ ନାହିଁ, ନିହାତି ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିବ। ଡ୍ରାଇଭର ସିଟ୍ରେ ସିଟ୍ ବେଲ୍ଟ ନ ଲଗାଇ ଅକାଳରେ ଝଡ଼ି ପଡ଼ନ୍ତି ଅନେକ ଯାତ୍ରୀ। 25% ଲୋକ ହିଁ ଡ୍ରାଇଭର ସିଟ୍ ବେଲ୍ଟ ଲଗାନ୍ତି, ବାକି ସମସ୍ତେ କେବଳ ଚେକିଂ ସ୍ଥାନରେ ସିଟ୍ ବେଲ୍ଟ ଲଗାନ୍ତି, ଅନ୍ୟ ସମୟରେ କାଢ଼ି ଦିଅନ୍ତି।
कारण किछि लोक कहंती अणनिश्वासी लगे सीट बेल्ट लगाई बहु समय यात्रा करिबा जहाँ कि भूल आपण क्यों कैटेगोरी आसुछंती वीडियो रु आपण निजे बुझी सारिबेनी। दर्शक बंधु दुर्घटना केबे कहिके आसेनी, दुर्घटना हेउनी बोली भाभी खामख्याली न होइ निजको सुरक्षित रखिबा पई चेष्टा करंतु, कारण आपणक पछरे अनेक लोक आपणकर फेरिबा बाटक अनाइ बसी थांती। जीवनटा खूब मूल्यवान, से साइरस मिस्त्री होंतु कि आपण होंतु वीडियोटी को शेयर करंतु, अन्य को सचेतन करंतु, दायित्ववान होंतु। खुशी रे खुशी रे के न्यूज ओडिसा सह जोड़ी होई रुहंतु। वीडियो देखि सारिबा पारे आपण माने कोन अनुमान करुछंती आमको कमेंट बॉक्स रे निश्चय लिखि जणांतु। देश दुनिया रा अन्यान्य खबर अपडेट पई के न्यूज ओडिसा सह जोड़ी होई रुहंतु।